ଅତ୍ୟନ୍ତ ଦୁଷ୍ଟ ଭାବରେ ପରିଣତ ବୟସରେ ମାଆଟି ସିଏ ପରିବାର ଲୋକଙ୍କ ଠାରୁ ବିଚ୍ଛିନ୍ନ ହେଲା ପରେ ଯେଉଁଭଳି ଭାବରେ ସିଏ ରହୁଛି ତାହା ଅତ୍ୟନ୍ତ ଦୟନୀୟ। ଏଠିକାର ଉତ୍ସାହୀ ଯୁବକମାନେ ଯେତେବେଳେ ଏ ସମ୍ପର୍କରେ ମୋ ସହ ଯୋଗାଯୋଗ କରିଥିଲେ, ଆମମାନଙ୍କ ଦ୍ୱାରା ବ୍ୟକ୍ତିଗତ ସ୍ତରରେ ଏବଂ ସରକାରୀ ସ୍ତରରେ କ'ଣ କରିହେବ ସେ ସମ୍ପର୍କରେ ଆମେ ଚିନ୍ତା କରିଥିଲୁ। ଆଜି ଆସି ଦେଖିଲାରୁ ତାଙ୍କର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ତାଙ୍କର ଅନେକ ଦୂରାରୋଗ୍ୟ ବ୍ୟାଧି ମଧ୍ୟ ଅଛି, କମର ବି ତାଙ୍କର ଭାଙ୍ଗି ଯାଇଛି। ସେସବୁକୁ ଆମେ ନିଜ ଭିତରେ କଥା ହୋଇକି କିଏ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରାଇବ ଏବଂ ତାଙ୍କର ଆମେ ଏବେ ତ ସାମୂହିକ ଭାବରେ ଏକ ଘରଟିଏ ମଧ୍ୟ ତାଙ୍କ ପାଇଁ ତୋଳିବା ପାଇଁ ଆମେ ଚିନ୍ତା କରୁଛୁ ବ୍ୟକ୍ତିଗତ ଭାବରେ। ପରବର୍ତ୍ତୀ ସମୟରେ ସରକାରୀ ସାହାଯ୍ୟ କେଉଁଭଳି ଭାବରେ ତାଙ୍କ ପ୍ରତି ଉପଲବ୍ଧ ହୋଇପାରିବ ତାଙ୍କର ନୀତି ନିୟମକୁ ଦେଖିକି ସେ ସମ୍ପର୍କରେ ଆମେ ଯତ୍ନବାନ ହେବୁ ଏବଂ ପ୍ରତ୍ୟେକ ମାସ ତାଙ୍କୁ କେଉଁଭଳି ଭାବରେ ଖାଇବା ପିଇବା ରହିବା ମେଡ଼ିକେସନ ଔଷଧୀୟ ପାଇବାରେ ଅସୁବିଧା ନ ହୁଏ ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ ଅଛୁ। ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ସେ ହୋଇଥିବାରୁ ଆଉ ଫାଷ୍ଟ କଥା ସିଏ ମାନସିକ ରୋଗୀ, ସିଏ ଖାଇବା ପିଇବା ପାଇଁ ବହୁତ ବି ଅସୁବିଧା ହେଉଛନ୍ତି, ତାଙ୍କର କେହି ନାହାନ୍ତି, ସିଏ ନିଶ୍ଚୟ ଅଛନ୍ତି, ପାଖରେ ଜଣେ ମାମୁଁ ହିସାବରେ ସିଏ ତାଙ୍କୁ ସହଯୋଗ କରୁଛନ୍ତି, ଖାଦ୍ୟ ଖାଇବା ପାଇଁ ଦେଉଛନ୍ତି, କେମିତି ବାସଗୃହଟେ ହେଇପାରିବ ବିଧାୟକ ମୋର ଆଉ ଥରେ ଅନୁରୋଧ ଏବଂ ସେ ବ୍ୟକ୍ତିଗତ ଭାବେ କିଛି ହେଲ୍ପ କରନ୍ତୁ, ଗ୍ରାମବାସୀମାନେ ତାଙ୍କୁ ସହଯୋଗ କରିବେ, ଘରଟିଏ କଲେ ରହିବେ, ତାପରେ ସରକାରୀ ନିୟମ ଅନୁସାରେ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ କଥା ଦେଇଛନ୍ତି ଘରଟିଏ କେମିତି ହେବ। ତ ଆପଣଙ୍କୁ ଫେସବୁକ୍ର କାମ କେମିତି ମୋତେ ମାମୁଁ କହିଲେ 29 ତାରିଖ ଦିନ ବର୍ଷା ପବନରେ ଘରଟି ଭାଙ୍ଗି ଯାଇଥିଲା, ମାମୁଁ ଯାଇ ଗାଁକୁ ଯାଇଥିଲେ, କହିଲେ କାନୁ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି ଆଉ କେମିତି କ'ଣ ହେଇପାରିବ ଟିକେ କର, ମୁଁ ଆସିକି ଫେସବୁକ୍ରେ ପୋଷ୍ଟଟେ କରିଥିଲି, ତା'ପରେ ସମସ୍ତେ ଦେଖିକି ଏ ବାବଦରେ ସଚେତନ ହେଇଥିଲେ, ବୃଦ୍ଧମାଉସୀ ଟିକେ ଆସିକି ସହଯୋଗରେ ହାତ ବଢ଼ିବା ପାଇଁ ସମସ୍ତେ ଆସିଥିଲେ, ବିଧାୟକ ମଧ୍ୟ ଆସିଥିଲେ, କଥା ଦେଲେ ବ୍ୟକ୍ତିଗତ ଭାବେ ସାହାଯ୍ୟ କରିବେ ଏବଂ ସରକାରୀ ସାହାଯ୍ୟ ସରକାର ସହାୟତା କରିବେ ବୋଲି ବି କଥା ଦେଇଛନ୍ତି। ଆମେମାନେ ବିଶେଷ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଜ୍ଞାପନ କରୁଛୁ।